ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜି ଆମେ ଜାଣିବା ଏକ ଗଭୀର ଓ ଚିନ୍ତନୀୟ ବିଷୟ, ମନୁଷ୍ୟ ମୃତ୍ୟୁ ପରେ ଆତ୍ମା କୁଆଡ଼େ ଯାଏ? ମୃତ୍ୟୁ ହେଉଛି ଜୀବନର ଏକ ସତ୍ୟ। ଯେଉଁଠିରେ ଜନ୍ମ ଅଛି, ସେଠାରେ ମୃତ୍ୟୁ ମଧ୍ୟ ଅଛି। କିନ୍ତୁ ଶରୀର ଶେଷ ହେଲେ କି ସବୁକିଛି ଶେଷ ହୋଇଯାଏ? ନାହିଁ। ହିନ୍ଦୁ ଶାସ୍ତ୍ର ଅନୁସାରେ ଆତ୍ମା କେବେ ମରେ ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଆତ୍ମାର ଜନ୍ମ ନାହିଁ, ମୃତ୍ୟୁ ମଧ୍ୟ ନାହିଁ। ଆତ୍ମା ଅମର ଓ ଅବିନାଶୀ। ଯେପରି ଆମେ ପୁରୁଣା ବସ୍ତ୍ର ଛାଡ଼ି ନୂଆ ବସ୍ତ୍ର ପିନ୍ଧୁଛୁ, ସେହିପରି ଆତ୍ମା ପୁରୁଣା ଶରୀର ଛାଡ଼ି ନୂଆ ଶରୀର ଗ୍ରହଣ କରେ। ମୃତ୍ୟୁ ସମୟରେ ପ୍ରାଣଶକ୍ତି ଶରୀର ଛାଡ଼ିଦିଏ। ଶରୀର ପଞ୍ଚଭୂତରେ ଲୀନ ହୋଇଯାଏ: ମାଟି, ପାଣି, ଅଗ୍ନି, ବାୟୁ ଓ ଆକାଶ। କିନ୍ତୁ ଆତ୍ମା ତାହାର ଯାତ୍ରା ଆରମ୍ଭ କରେ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପରେ ଆତ୍ମା କିଛି ସମୟ ପର୍ଯ୍ୟନ୍ତ ନିଜ ଘର ଓ ପରିବାର ଚାରିପାଖରେ ରହିପାରେ। ସେ ନିଜ ପ୍ରିୟଜନଙ୍କୁ ଦେଖିପାରେ, କିନ୍ତୁ କଥା ହେବାକୁ ସମର୍ଥ ହୁଏ ନାହିଁ। ପରେ ଯମଦୂତମାନେ ଆସି ଆତ୍ମାକୁ ଯମଲୋକକୁ ନେଇଯାଆନ୍ତି। ସେଠାରେ ଯମରାଜ କର୍ମଫଳ ଅନୁସାରେ ବିଚାର କରନ୍ତି। ମନୁଷ୍ୟ ଜୀବନର ସମସ୍ତ କାର୍ଯ୍ୟର ଲେଖା ରହେ, ଯାହାକୁ ଚିତ୍ରଗୁପ୍ତ ଲେଖିଥାନ୍ତି ବୋଲି ଶାସ୍ତ୍ରରେ ବର୍ଣ୍ଣନା ଅଛି। ଯେଉଁମାନେ ସତ୍ୟ, ଧର୍ମ ଓ ଭକ୍ତିରେ ଜୀବନ ବ୍ୟତୀତ କରିଥାନ୍ତି, ସେମାନଙ୍କୁ ସ୍ୱର୍ଗଲୋକର ସୁଖ ମିଳେ। ଯେଉଁମାନେ ପାପ କରିଥାନ୍ତି, ସେମାନେ ନରକରେ ପାପର ଫଳ ଭୋଗ କରନ୍ତି। କିନ୍ତୁ ଏହା ଚିରସ୍ଥାୟୀ ନୁହେଁ। କର୍ମଫଳ ଭୋଗ ଶେଷ ହେଲେ ଆତ୍ମା ପୁନର୍ଜନ୍ମ ଗ୍ରହଣ କରେ। ପୁନର୍ଜନ୍ମର ସିଦ୍ଧାନ୍ତ ହିନ୍ଦୁ ଧର୍ମର ମୂଳ ଆଧାର। ଆତ୍ମା ତାହାର କର୍ମ ଅନୁସାରେ ନୂଆ ଶରୀର ନେଇଥାଏ। ଭଲ କର୍ମ ଉଚ୍ଚ ଜନ୍ମ ଦେଇଥାଏ, ଖରାପ କର୍ମ ନିମ୍ନ ୟୋନିରେ ଜନ୍ମ ଦେଇପାରେ। ମନୁଷ୍ୟ ଜନ୍ମ ସବୁଠୁ ଶ୍ରେଷ୍ଠ, କାରଣ ଏଠାରେ ମୋକ୍ଷ ପାଇବାର ସୁଯୋଗ ଅଛି। ମୋକ୍ଷ ମାନେ ଜନ୍ମ ଓ ମୃତ୍ୟୁର ଚକ୍ରରୁ ସଦା ମୁକ୍ତି। ଭଗବାନଙ୍କୁ ଭକ୍ତି, ସତ୍ୟ ଓ ନିଷ୍କାମ କର୍ମ ଦ୍ୱାରା ମୋକ୍ଷ ଲାଭ ହୁଏ। ଯେଉଁ ଆତ୍ମା ପରମାତ୍ମାଙ୍କୁ ପ୍ରାପ୍ତ କରେ, ସେ ପୁନଃ ଜନ୍ମ ନେଇନାହିଁ। ମୃତ୍ୟୁ ଭୟଙ୍କର ନୁହେଁ, ଏହା ଜୀବନର ଏକ ପରିବର୍ତ୍ତନ ମାତ୍ର। ଯେପରି ସୂର୍ଯ୍ୟ ଅସ୍ତ ହୋଇ ପୁନଃ ଉଦୟ ହୁଏ, ସେହିପରି ଆତ୍ମା ଏକ ଶରୀର ଛାଡ଼ି ଅନ୍ୟ ଶରୀର ନେଇଥାଏ। ତେଣୁ ଆମେ ଏହି ଜୀବନକୁ ଭଲ କର୍ମରେ ବ୍ୟତୀତ କରିବା ଉଚିତ। ସତ୍ୟ କହିବା, ଅନ୍ୟଙ୍କୁ ସାହାଯ୍ୟ କରିବା, ଭଗବାନଙ୍କୁ ସ୍ମରଣ କରିବା, ଏହିସବୁ ଆମର ଆତ୍ମାର ଆଗାମୀ ଯାତ୍ରାକୁ ଶୁଭ କରେ। ମନୁଷ୍ୟ ନିଜ କର୍ମ ଅନୁଯାୟୀ କେମିତି ଫଳ ପାଏ, ଏହା ଭାରତୀୟ ଦାର୍ଶନିକତାର ଏକ ମୂଳ ଓ ଅଟଳ ସତ୍ୟ। ପ୍ରାଚୀନ କାଳରୁ ଋଷିମୁନିମାନେ କହିଆସିଛନ୍ତି ଯେ ଏହି ସଂସାର ଏକ ନ୍ୟାୟର ନିୟମରେ ଚାଲୁଛି। ସେହି ନିୟମ ହେଉଛି କର୍ମ ଓ ତାହାର ଫଳ। ଭଗବଦ୍ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, କର୍ମ କରିବାରେ ତୁମର ଅଧିକାର ଅଛି, କିନ୍ତୁ ତାହାର ଫଳରେ ନୁହେଁ। ଏହାର ଅର୍ଥ ହେଉଛି, ମନୁଷ୍ୟ ନିଜ କର୍ମକୁ ସଠିକ୍ ଭାବରେ କରିବା ଉଚିତ, ଫଳର ଚିନ୍ତା କରି ନୁହେଁ। କାରଣ ଫଳ ସ୍ୱାଭାବିକ ଭାବରେ କର୍ମ ଅନୁଯାୟୀ ମିଳିଥାଏ। କର୍ମ କେବଳ ଶାରୀରିକ କାମ ନୁହେଁ। ଆମର ଚିନ୍ତା, କଥାବାର୍ତ୍ତା ଓ କାର୍ଯ୍ୟ, ଏହି ତିନୋଟି ମିଶି କର୍ମ ଗଠିତ ହୁଏ। ଯଦି ଆମର ମନ ଶୁଭ ଭାବନାରେ ପୂର୍ଣ୍ଣ ଥାଏ, ଆମେ ସତ୍ୟ କହୁଥାଉ ଓ ଅନ୍ୟଙ୍କୁ ସାହାଯ୍ୟ କରୁଥାଉ, ତେବେ ଆମେ ସତ୍ କର୍ମ କରୁଛୁ। ଏହାର ଫଳରେ ଜୀବନରେ ଶାନ୍ତି, ସମ୍ମାନ ଓ ସୁଖ ମିଳେ। ଅନ୍ୟପଟେ ଯଦି ଆମେ ମିଥ୍ୟା କହୁ, ଅନ୍ୟଙ୍କୁ କଷ୍ଟ ଦେଉ, ଅନ୍ୟାୟ କରୁ, ତେବେ ଏହା ଦୁଷ୍କର୍ମ। ଦୁଷ୍କର୍ମର ଫଳ ହେଉଛି ଦୁଃଖ, ଭୟ, ଅଶାନ୍ତି ଓ ଅପମାନ। କେବେ କେବେ କର୍ମର ଫଳ ତୁରନ୍ତ ମିଳେ ନାହିଁ, କିନ୍ତୁ ସମୟ ହେଲେ ନିଶ୍ଚିତ ଭାବରେ ମିଳେ। ଶାସ୍ତ୍ର ମତରେ ତିନି ପ୍ରକାରର କର୍ମ ଅଛି: ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ ଓ କ୍ରିୟମାଣ କର୍ମ। ବର୍ତ୍ତମାନରେ ଆମେ ଯେଉଁ କର୍ମ କରୁଛୁ, ସେହି ଆମର ଭବିଷ୍ୟତକୁ ଗଢ଼େ। ଅତଏବ ମନୁଷ୍ୟ ନିଜ ଭାଗ୍ୟର ସ୍ରଷ୍ଟା ଅଟେ। ଭଲ ଚିନ୍ତା, ଭଲ କଥା ଓ ଭଲ କର୍ମ, ଏହି ତିନୋଟି ଜୀବନକୁ ସୁନ୍ଦର କରେ। ତେଣୁ ସଦା ସତ୍କର୍ମ କରିବା ଉଚିତ। ଯଦି ଏହି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।